ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେ, ଆପଣମାନେ ବି ଭଲ୍ ଥିବେ। ତ ମୋର ଚ୍ୟାନେଲ୍ରେ ଜୁଡ଼ିଥିବା ନୂଆ ପୁରୁଣା ସବୁ ଭିୟର୍ସକେ ସବୁ ସାରା ସ୍ୱାଗତ। ତ ଏଇଟା ଦେଖୁ, ଆମେ ଜଣକେ ଅପେକ୍ଷାରେ ଅଛୁ। ଆମର ସ୍ନିଗ୍ଧା ଆଜି ଫାର୍ଷ୍ଟ ଥର ତାଙ୍କ ଶ୍ୱଶୁର ଘର ନୂଆ ଆସୁଛନ୍ କରିକି, ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଦେଖ୍ବା ଲାଗି ତାଙ୍କେ। ତ ଦେଖୁନ୍ ତାଙ୍କର କିଛି ବଦଲାବ, ନୂଆ ପୁରୁଣା ତାଙ୍କ ଲୁକ୍ ଟିକେ ଦେଖ୍ବା ଲାଗି ସମସ୍ତେ ପୁରା ଇଏ ଅଛନ୍। ତ ଚାଲୁନ୍ ଆଗ୍କେ ଦେଖ୍ମା, ତାଙ୍କର ଭଉଣୀମାନେ ତାଙ୍କେ ସ୍ୱାଗତ କର୍ବା ଲାଗି କେତେ ଦୂର ରେଡ଼ି ଅଛନ୍। ରେଡ଼ି ହେଇଯାଉ, ଆପଣମାନେ ବି ଦେଖିବେ। ଷ୍ଟାର୍ଟିଂରୁ ଦେଖନ୍ତୁ, ପୁରା ମୁଇଁ ଭିଡ଼ିଓ ଦେଇ ଦେଇଛି କାଁ କାଁ ତାଙ୍କ ସାଙ୍ଗେ ସ୍ପେଣ୍ଡ କରିଛୁ ପୁରା ଦେଖନ୍ତୁ। ଦେଖ ରେ ଆସିଗଲେ ରେ ଆମର ମ୍ୟାଡ଼ାମ ତ ତାଙ୍କର ଶାଢ଼ୀ ପିନ୍ଧା ଦେଖିକିରି ମୋର ଭାଞ୍ଜିର ତାଙ୍କର ବେଟା ଛୁଆ ବି ନିଯିବାର ତାଙ୍କର ସବୁବେଳେ ରହୁଥିଲା ଏଟା ଶାଢ଼ୀ ପିନ୍ଧା ଦେଖିକିରି ତାଙ୍କେ ତାଙ୍କେ କେତା ଲାଗିଲା ଯେ କେଜାଣି ପାପୁ ବି ନି ହେଲା। ତ ଏଇଟା ଦେଖନ୍ତୁ ବାହାରେ ଆମେ ଏଇଟା କାକୁଡ଼ିର ବିହାତି ବହୁତ ସାରା ଅଗଲି ଯାଇଥିଲା। ତ ସବୁ ଖୁଆ ଥେଇଯିବା କହିଲେ ବୋଲେ କାଟୁ ଖାଇମା କହିଲେ ବୋଲେ ଏଇଟା ଧୋଇକିରି କାଟୁଥିଲୁ ଏଇଟା ବାବୁ କେନ୍ତା କରୁଛେ ଦେଖନ୍ତୁ ମୋର ଭାଞ୍ଜିର ବେଟା। ତ ଘର ସାରା ବାହାରେ ଅଛୁ ସମସ୍ତେ, ଏଇଟା କାକୁଡ଼ି କାଟିକିରି ଖାଉଛୁ, ବାବୁର ମସ୍ତି ବି ଦେଖୁଛୁ। ଆଉ ସନ୍ଧ୍ୟା ଟାଇମ୍ର ଫେର୍ ରୁଟି ପିଠା ବନାବାର୍ ଲାଗି ଫେର୍ ନଡ଼ିଆ ନୁଡ଼ି କୁରା କୁରି ଚାଲିଛେ। ତ ଦେଖନ୍ତୁ ଆପଣମାନେ ବି ବାବୁର ମସ୍ତି ଆଉ ମୋର ସମସ୍ତଙ୍କର ମଜା। ଯା ବନ୍ଦ କର, ଯା ଡାକ। ତୁମ ଧରିଆ ରେ ଏନି ଖୁଆଲ କହ। ଦୋକାନ
তো ফার্স্ট থর শ্বশুর ঘর নু আনলে বি রুটি পিঠা ধরি আসন আমার আড়ে আউ ইনু গলে বি রুটি পিঠা নেকরি যাবে মানে সেনে বি আনবে আউ গাঁ সারা বাটবে ইনু বি নেকরি গাঁ সারা বাটবে তো আপন মানকর বিহাতি কেনতা করসন যে প্লিজ বতাবে কমেন্ট করি কি তো এটা আমার রুটি পিঠা বানাবার অভিযান চালিছে কাজে কি সকালে ফের পলাবে সেমানে সব রুটি পিঠা ধরি তো রাত সারা আমি এটা 12 কি 1 বজলা রাতে সমস্তে বনাউছু এটা খরা মাসে বেলে বঢ়িয়া লাগুথিলা আর তো সবে বসিকি এটা বনাউছু রুটি পিঠা আর তাঁকে তাঁর শ্বশুর ঘর কথা টিকি টিকি পচারুছু ଥର ସୁଜି ପିଠା ଛାଣିଲେ ବୋଲେ କଞ୍ଚା ଗନାତି ଚେଞ୍ଜ ଦେଲେ କଞ୍ଚା ତେଲ ଟିକେ ପୁରା ଛେଚରି ହେଇଗଲା ତ ଫେର ଆମକୁ ଫେର ଅଧିକା ଚିଟକାଲି ପଡ଼ିଲା ଏଇ ଭିଡ଼ିଓକୁ ମୁଁ ଏଣ୍ଡ କରୁଛେ ସମସ୍ତଙ୍କୁ କେନ୍ତା ଲାଗିଲା ପ୍ଲିଜ୍ ବତାବେ ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ନିଭୁଲବେ ସମସ୍ତଙ୍କୁ ନମସ୍କାର।